ମାର୍କେଟରେ ସବୁ ଜିନିଷ ବଢ଼ୁଛି, ତ ଅଣ୍ଡାଟା ବି ସେଇ ହିସାବରେ ବଢ଼ିଲା। ଆଉ ଅଣ୍ଡା ରେଟ୍ ବଢ଼ିଯାଇଛି, ଆଗରୁ କମ୍ ଥିଲା। 20 ଦିନ ଖଣ୍ଡ ହେଲାଣି ଅଣ୍ଡା ବହୁତ ରେଟ୍ ହେଇଯାଇଛି। ଅଣ୍ଡା ଗୋଟାକ ଆଗରୁ 6 ଟଙ୍କା ବିକ୍ରି ହେଉଥିଲା, ତାପରେ 7 ଟଙ୍କା ଗାଇଲା, ଅବିକା 8 ଟଙ୍କା ହେଇଯାଇଛି। ତ ମାର୍କେଟରେ ସବୁ ଜିନିଷ ବଢ଼ୁଛି, ତ ଅଣ୍ଡାଟା ବି ସେଇ ହିସାବରେ ବଢ଼ିଲା। ଆଉ ତାପରେ ମାଲ ଯେତେବେଳେ ସେ ସର୍ଟ କହୁଛନ୍ତି, ସେପଟ ମାଲ ଆସୁନି, ଏପଟ ମାଲ ଆସୁଛି, ସେମିତି କରିକି ଭଡ଼ା ବଢ଼ୁଛି, ଦାନା ବଢ଼ିଛି, ଏମିତି କହୁଛନ୍ତି। ଏସବୁ ଆସୁଛି ଆଜ୍ଞା ଆନ୍ଧ୍ରାରୁ। ଓଡ଼ିଶାରେ ଆଜ୍ଞା କିଛି କରିବାକୁ ଗଲେ ସବୁ କିଛି କରିବା ପାଇଁ କେଉଁ ଲୋକ ଏଇଠି ଏପଟେ ଲୋକ ଯାଇକି ସେପଟେ ଦାଦନ ଖଟୁଛନ୍ତି ଆଜ୍ଞା। ଆଉ ଏପଟେ ଚାଷ କରିବାକୁ କେହି ମଙ୍ଗୁନାହାନ୍ତି। ଏପଟେ ସୁବିଧା ବି କିଛି ସରକାର କରିନାହାନ୍ତି। ଆଉ ଯେଉଁ ସରକାର ଆସିଲେ ବି ସବୁ କରିବି ବୋଲି କହିକି ଇଏ ଦେଇକି କରି ନ କରିକି ସବୁ ଇଏ କରୁଛନ୍ତି। ଏଇଠି କିଛି ବି ସୁବିଧା ଷ୍ଟକ୍ କରିବାକୁ ବି କିଛି ନାହିଁ, ଫାର୍ମ ନାହିଁ, ତାପରେ ସବୁ କିଛି ସୁବିଧା ଏଇଠି ଓଡ଼ିଶାରେ ନାହିଁ। ସବୁ ସୁବିଧା ଯଦି ଏଇଠି ଥାନ୍ତା, ଆସିକି ବାହାରୁ ସବୁ ଜିନିଷ କାହିଁ ଆମେ ଆଣନ୍ତେ?